ସମୁଦାୟ ସେମାନେ ଡ୍ରାମାବାଜି କରୁଛନ୍ତି, ମିଛ କଥା କହି ମିଛ ତଥ୍ୟ ଦେଇ ଲୋକମାନଙ୍କୁ ପ୍ରଭାବିତ କରି ପୁଣି ଆସନ୍ତା ପଞ୍ଚାୟତ ନିର୍ବାଚନ, ଆସନ୍ତା ମ୍ୟୁନିସିପାଲିଟି ନିର୍ବାଚନ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ଲୋକସଭା ନିର୍ବାଚନ ଜିତିବା ପାଇଁ ଇଏ ଏକ ପ୍ରହଳିକା ସୃଷ୍ଟି କରିଛନ୍ତି। ଆସନ୍ତା ପଚାଶ ବର୍ଷ କ୍ଷମତା ରହିବୁ କହିବାର ସ୍ୱପ୍ନ ଯାହା, ଏବଂ ଲୋକମାନଙ୍କୁ ଓଡ଼ିଆ ପ୍ରେମୀ ଓଡ଼ିଆ ଭାଇ ଭଉଣୀ ସାଢ଼େ ଚାରି କୋଟି ଲୋକଙ୍କୁ ମିଛ କଥା କହି ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଓଡ଼ିଆ ଓଡ଼ିଶାର ସମୃଦ୍ଧି ଓଡ଼ିଶା ସଂସ୍କୃତିକୁ ସେ ଆଉ ଥରେ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ କହୁଛନ୍ତି, ସେ କଥା କୌଣସି ପରିସ୍ଥିତିରେ ଲୋକ ଗ୍ରହଣ କରିବେ।